ଓଁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ମହାବୀର ବିନବଉଁ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ଜୟ ସୀତାରାମ। ବିଷ୍ଣୁ ଓଡ଼ିଆ ଏଜୁକେସନ ଚ୍ୟାନେଲକୁ ପ୍ରିୟ ସୁଧୀ ଆତ୍ମାମାନଙ୍କୁ ସ୍ୱାଗତମ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମହାବୀର ମହିମା, ମହାବୀର ମହିମା। ସତରେ ଏ ପୃଥିବୀର ପ୍ରସିଦ୍ଧ ପ୍ରଥମ କାବ୍ୟ ହେଉଛି ରାମାୟଣ, ରମ୍ୟା ରାମାୟଣୀ କଥା। ତେବେ ସେଇ ମହାକବି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ମହାକାବ୍ୟର ସବୁଠାରୁ ରମଣୀୟ, କମନୀୟ, ମୋହନୀୟ, ବନ୍ଦନୀୟ ଚରିତ୍ର ହେଉଛନ୍ତି ପ୍ରଭୁ ଶ୍ରୀ ମହାବୀର ହନୁମାନ, ହନୁମାନଙ୍କ ଚରିତ୍ର। ତେଣୁ ପ୍ରିୟ ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ମହାବୀରଙ୍କ ମହିମା। ସତରେ କୁହାଯାଏ କଳଉ ନାସ୍ତୈବ ନାସ୍ତୈବ ହରି ନାମୈବ କେବଳ। କଳିଯୁଗରେ ହରିନାମ ଯେ ପରମ ତୀର୍ଥ, ପରମ ଅର୍ଥ, ଏ ସତ୍ୟ। ତେବେ ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଭଗବାନ ନାରାୟଣ ତାଙ୍କ ନିଜ ମୁଖରେ ହନୁମାନଙ୍କ ମହିମା ବଖାଣୁଛନ୍ତି, ତାଙ୍କର ଗୁଣାନୁକୀର୍ତ୍ତନ କରୁଛନ୍ତି। ତେବେ ୟାର ଏକ ସୁନ୍ଦର ପ୍ରମାଣ, ଏ କଳିଯୁଗରେ ପରମ ତୀର୍ଥ ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ, ଅନିନ୍ଦ୍ୟ ପରମ ଭଗବାନ, ଦିବ୍ୟ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ମୌଡ଼ମଣି ଠାକୁର, ଅତ୍ର ତତ୍ର ସର୍ବତ୍ର ମହାବୀରଙ୍କ ସହିତ ସେ କିଭଳି ଜଡ଼ିତ ଦେଖନ୍ତୁ। ଆପଣ ଶ୍ରୀକ୍ଷେତ୍ର ପୁରୀରେ ଦେଖିବେ କାନପତା ହନୁମାନ, ଶ୍ମଶାନ ହନୁମାନ, ଶିରୁଳି ହନୁମାନ, ଆପଣଙ୍କର ଅଛନ୍ତି ବେଡ଼ି ହନୁମାନ, ପଞ୍ଚମୁଖୀ ହନୁମାନ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ସହିତ ମହାବୀରଙ୍କର ଏଇ ଯୋଉ ଅନନ୍ୟ ସମ୍ପର୍କ କଳିଯୁଗରେ ଆମେ ଦେଖୁଛେ, କାହିଁକି, କିପରି? ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଆଲୋଚନା କରିବା ଏ ତତ୍ତ୍ୱ ସମ୍ପର୍କରେ। ତ୍ରେତୟା ଯୁଗର କଥା। ଭଗବାନ ନବ ଦୁର୍ବାଦଳ ନିନ୍ଦିତ କାନ୍ତି ରାଘବେନ୍ଦ୍ର ସରକାରଙ୍କର ଅଭିଷେକ ପର୍ବ। ରାବଣ ବଦ୍ଧ କରି ମହାପ୍ରଭୁ ଲଙ୍କାରୁ ଫେରିଛନ୍ତି ଅଯୋଧ୍ୟା। ଶୁଭ ଲଗ୍ନରେ ଅଭିଷେକ ହେଉଛନ୍ତି। ସିଂହାସନ ଆରୋହଣ ପୂର୍ବରୁ ମହାପ୍ରଭୁ ରଘୁନାଥ ଭରତଙ୍କୁ ସାଥିରେ ନେଇ ପରିଚିତ କରାଉଛନ୍ତି ଜଣ ଜଣଙ୍କ ସହିତ, ଯେଉଁମାନେ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ଦେଖାଉଛନ୍ତି, ହେ ଭରତ ଭାଇ, ଇଏ ହେଉଛନ୍ତି ସୁଗ୍ରୀବ ମହାରାଜ, ଯିଏ ତାଙ୍କର କପି ସେନା ଏବଂ ଭଲ୍ଲୁକ ସେନା ମଧ୍ୟ ସହାୟତା କରିଥିଲେ। ଏଇ ଦେଖ, ଇଏ ହେଉଛନ୍ତି କିଏ ନା ଲଙ୍କେଶ୍ୱର ରାବଣର ଅନୁଜ ବିଭୀଷଣ, ଯିଏ ଶରଣାପନ୍ନ ହୋଇ ସମସ୍ତ ଅସୁରମାନଙ୍କର ମରଣଭେଦ କହିଥିଲେ। ଆଙ୍କରି ସହାୟତାରେ ଆମେ ଲଙ୍କା ଜୟ କରିଥିଲୁ। ଏମିତି ଗୋଟିଏ ପରେ ଗୋଟିଏ ପରିଚିତ କରି, ନଳ ନୀଳ ସେତୁବନ୍ଧ ନିର୍ମାଣରେ ମାନଙ୍କର ପ୍ରମୁଖ ଭୂମିକା ଅଛି। ଏମିତି ଗୋଟିଏ ପରେ ଇଏ ଜାମ୍ବବ, ଏଭଳି ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ଅବଦାନକୁ ସ୍ମରଣ କରାଇ ଦେଉଛନ୍ତି ଏବଂ ଉତ୍ଫୁଲ୍ଲିତ ହେଉଛନ୍ତି ପ୍ରଭୁ ରାଜୀବ ଲୋଚନ। ଏଭଳି ଆଲୋଚନା ପରେ ପରେ ଯେତେବେଳେ ଆଣି ଠିଆ କରିଦେଲେ ଭରତଙ୍କୁ ମହାବୀର ହନୁମାନଙ୍କ ସମ୍ମୁଖରେ, ସେତେବେଳେ ରାଘବେନ୍ଦ୍ର ସରକାର ଗମ୍ଭୀର ହୋଇଗଲେ। ତାଙ୍କର ପଦ୍ମନେତ୍ରରୁ ଝରି ଆସିଲା ଆନନ୍ଦର ଅଶ୍ରୁବିନ୍ଦୁ। ଭରତ ପୋଛା କଲେ, ଭାଇନା ଆପଣ ଗମ୍ଭୀର ହୋଇଗଲେ ଯେ? ନା ହେ ଭରତ ଭାଇ, କପି ସେ ଉରିନି ହାମ ନାହିଁ। ମାନେ କହିବାର ବାହୁଲ୍ୟ, ଭରତ ଭାଇ, ଏ ଯେତେ ଦେଖୁଛ ଏ ସୁଗ୍ରୀବଙ୍କର ଋଣ ମୁଁ ସୁଝି ଦେଇପାରେ, କାରଣ ବାଳିହତ ପରେ ସୁଗ୍ରୀବଙ୍କୁ କିଷ୍କିନ୍ଦାର ନରେଶ କରିଦେଇଛି। ରାବଣ ବଦ୍ଧ ପରେ ଲଙ୍କେଶ ହେଉଛନ୍ତି ବିଭୀଷଣ। ତେଣୁ ସମସ୍ତଙ୍କର ଋଣ ମୁଁ ସୁଝି ଦେଇପାରେ, ଯିଏ ଯାହା ମୋତେ ସାହାଯ୍ୟ କରିଛନ୍ତି ବନବାସ ସମୟରେ। କିନ୍ତୁ ଏ ଯୋଉ କପିଶ, ଏ ଯୋଉ ହନୁମାନ, ଏ ଯୋଉ ପବନ ପୁତ୍ର, ଇଏ ମୋ ଉପରେ ଏଭଳି ଋଣ ଚଢ଼େଇଛନ୍ତି, ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ କେବେ ମୁଁ ସୁଝି ପାରିବି ନାହିଁ। ଭରତ ଭାଇ କପି ସେ ଉରିନି ହମ ନାହିଁ। ଭରତ ଭାଇ, ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ମୁଁ ତ ଗାୟକ ନୁହେଁ ଶ୍ରୋତା ବନ୍ଧୁ, ତେବେ ଏ ପଦଗୁଡ଼ା ଟିକେ ସ୍ମରଣ କରିଦେଉଛି। ପୁଣି କହିଛନ୍ତି କ'ଣ? सोयोजन मर्याद समुद्र की ये कूदी गयो क्षण माही, लंका जारी सिया सुधिलायो पर मन गर्व क्षणी नाही। हे ଭରତ, ସେଦିନ ଏଇ ହନୁମାନ ହିଁ ସାତ ସମୁଦ୍ରକୁ କ୍ଷଣ ମାତ୍ରକେ ଲଙ୍ଘନ କରି ସମଗ୍ର ଅସୁରପୁରୀ ଲଙ୍କାକୁ ଜାଳି ମାତା ସୀତାଙ୍କର ମସ୍ତକ ମଣି ଆଣି ମୋତେ ପ୍ରମାଣ ଦେଇଥିଲେ, ସୀତା ଠାବର ଏକ ଅପୂର୍ବ ପ୍ରମାଣ ଦେଇଥିଲେ। କୁହ ତ ଭରତ ଭାଇ, ଏଭଳି ଅବଦାନର ଋଣ କ'ଣ ସୁଝା ଯାଇପାରେ? ଭରତ ଉତ୍କଣ୍ଠିତ ନୟନରେ ଶୁଣୁଛନ୍ତି, ଚାହୁଁଛନ୍ତି ମହାବୀର ହନୁମାନଙ୍କୁ। ମନେ ପଡ଼ିଯାଉଛି ଅତୀତର ସେଇ କଥା, ଗନ୍ଧମାର୍ଦନର ଆଣିବାର ସେଇ କଥା। ଶକ୍ତି ବାଣ ଲଗ୍યો ଲକ୍ଷ୍ମଣ କି हाहाकार भयो दल माही, धौलागिरी कर धर ले आयो भोर ना होने पाई, भरत भाई कपि से ऋण हम नाही। ଗୋଟେ ସୁନ୍ଦର ପଦ ତୁଳସୀ କଲମ କରିଛନ୍ତି ସନ୍ଥ ଶିରୋମଣି ତୁଳସୀ ଦାସ। ଶ୍ରୀରାମଙ୍କୁ ଯେ କଳିଯୁଗରେ ପ୍ରତ୍ୟକ୍ଷ ଅନୁଭବ କରିଥିଲେ, ଦର୍ଶନ କରିଥିଲେ। କହିଲେ, ହେ ଭରତ ଭାଇ, ଯେତେବେଳେ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ଶକ୍ତିବାଣ ପ୍ରୟୋଗ କରି ସମ୍ମୋହିତ କରିଥିଲେ, 7 ରାତି ପ୍ରଭାତ ପାହିନି, ରାତି ସରିନାହିଁ, ପ୍ରଭାତ ଆସିନାହିଁ, ହିମାଳୟରୁ ଆଣିଥିଲେ ଜଡ଼ିବୁଟି। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଅବଦାନ, ଲକ୍ଷ୍ମଣ ପ୍ରାଣଦାତା ହେଉଛନ୍ତି ହନୁମାନ, ଯେ ଆମ ଭାଇର ପ୍ରାଣକୁ ସଞ୍ଜୀବନୀ ବୁଟି ଦ୍ୱାରା ବଞ୍ଚେଇ ଦେଇପାରିଛନ୍ତି। ସୁସେନକୁ ଆଣିକି ଲଙ୍କାରୁ ବୈଦ୍ୟ ଆଣି ଏଭଳି ଏକ ବିରାଟ ଅବଦାନର କ'ଣ ଋଣ ସୁଝା ଯାଇପାରେ? ଭରତଙ୍କ ଆଖି ମଧ୍ୟ ଛଳଛଳ ହେଇ ଆସିଲା। ଏଇ ସେଇ ହନୁମାନ ଯାହାଙ୍କ ସମ୍ପର୍କରେ ମୁଁ ଅତୀତରେ ଶୁଣିଥିଲି, ତାଙ୍କୁ ସାକ୍ଷାତ ହେଇଥିଲି, ତାଙ୍କର ଏତେ ଗାରିମା, ଏତେ ମହିମା। ସତରେ ମହାବୀର ବିଦ୍ୟାର ମହାବାରିଧି ଏବଂ ଜ୍ଞାନୀନାମ ଅଗ୍ରଗଣ୍ୟ, ବିଶ୍ୱରେ ସବୁ ଜ୍ଞାନୀଙ୍କ ଠାରୁ ପ୍ରଥମ, ସର୍ବଶ୍ରେଷ୍ଠ, ଉତ୍କୃଷ୍ଟ, ଗରିଷ୍ଠ, ବିଶିଷ୍ଟ, ଶ୍ରେଷ୍ଠ, ପ୍ରେଷ୍ଠ, ବରିଷ୍ଠ ହେଉଛନ୍ତି ମହାବୀର ହନୁମାନ। ଆଉ ଏକ କଥା ମନେ ପଡ଼ିଯାଉଛି, ରାମାୟଣର ପରମ ଚରିତ୍ର ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ବନ୍ଦୀ କରି ନେଇଯାଇଥିଲେ ପାତାଳପୁରକୁ ଅହିରାବଣ, ଅହିରାବଣ କି ଭୁଜା ଉଖାଡ଼ି बैठ गयो पिଠି मठ माही, भैया ये जो हनुमत नहीं होते तो मुझे भूला ये जग माही, भरत भाई कपि से उरीन हम नाही। ଅହିରାବଣର କବଳରୁ ତାର ଭୁଜାକୁ ଉତ୍ପାଟନ କରି, ତାର ପୂଜାରେ ବିଘ୍ନ କରି ରାମ ଲକ୍ଷ୍ମଣଙ୍କୁ ମହାପ୍ରଭୁଙ୍କୁ କାନ୍ଧରେ ବସାଇ ନେଇ ଆସିଥିଲେ। ପୁଣି ଗୋଟେ ସୁନ୍ଦର ପଦ କହିଲେ, ଯଦି ସେଦିନ ହନୁମାନ ନଥାନ୍ତେ ତାହେଲେ ଜଗତ ଲୋକ ଭୁଲି ଯାଇଥାନ୍ତେ ଯେ ଶ୍ରୀରାମ ବୋଲି କିଏ ଜଣେ ଅଛନ୍ତି। ରାମ ନାମର ମହିମା ଆଜି ଯୋଉ ଭୁବନ ମୋହନ ବିଘୋଷିତ ହେଉଛି, ତାର ମୂଳ ନିଦାନ ହେଉଛନ୍ତି ଏଇ ପବନ ନନ୍ଦନ ହନୁମାନ। କୁଣ୍ଢେଇ ପକେଇଲେ ହନୁମାନଙ୍କୁ ଭରତ। ସତରେ ମୋ ଭାଇ, ତମେ ମୋ ଭାଇ ପାଇଁ ତୁମେ ଏତେ ଉତ୍ସର୍ଗ କରିଛ। ପୁନର୍ବାର କହୁଛନ୍ତି ମହାବୀର ହନୁମାନଙ୍କର ମହିମା ପ୍ରଭୁ ରାଘବେନ୍ଦ୍ର ସରକାର। କବହୁଁ ଆଜ୍ଞା ଭଙ୍ଗ ନାହିଁ, କବହୁଁ ଆଜ୍ଞା ଭଙ୍ଗ ନାହିଁ କିହ୍ନି, ଜହାଁ ପଠାୟ ତହାଁ ଯାଇ, ପବନ ସୁତ ମହିମା ପ୍ରଭୁ ନିଜ ମୁଖ କରତ ବଡ଼ାଇ। ଏତେ ବଡ଼ ଅବଦାନ ଥିଲେ ହେଁ ମହାବୀର ହନୁମାନ କେବେ ହେଲେ ନିଜ ମୁଖରେ ଗର୍ବ କରିନାହାନ୍ତି। ସେଥିପାଇଁ ଆପଣମାନେ ପ୍ରିୟ ଭକ୍ତବନ୍ଧୁ ଜାଣିଥାନ୍ତୁ, ଚାରି ଯୁଗରେ ଚିର ବ୍ରହ୍ମଚାରୀ, ଚିର ଚିନ୍ମୟ ସୁନ୍ଦର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ପ୍ରଭୁ ମହାବୀର। ଏବଂ ସର୍ବ ନବଗ୍ରହ ଦେବତାଙ୍କର ପ୍ରସନ୍ନର କାରଣ ମଧ୍ୟ ମହାବୀର ହନୁମାନ। ଏ ସମ୍ପର୍କରେ ଆଉ ଏକ ଭିଡ଼ିଓ ବନେଇବା। ତେବେ ହନୁମାନଙ୍କୁ ଆପଣ ଯଦି ଦର୍ଶନ କରୁଛନ୍ତି, ଜାଣିଥାନ୍ତୁ ଲକ୍ଷ୍ମୀ ନାରାୟଣ ହର ପାର୍ବତୀ ତାଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଏକା ମହାବୀରଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ। କିପରି ନା ହୃଦୟରେ ଅଛନ୍ତି ସୀତାରାମ ଏବଂ ସୀତାରାମ ମନବସିଆ, ସୀତାରାମ ଅଛନ୍ତି ହୃଦୟ କନ୍ଦର ଭିତରେ। ନିଜେ ହେଉଛନ୍ତି ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ନିଜେ ହେଉଛନ୍ତି ଶଙ୍କରଙ୍କର ଶକ୍ତି ରୂପ ଅବତାର ଏବଂ ତାଙ୍କର ଦୀର୍ଘ ପୁଛରେ ଲାଞ୍ଜରେ କିଏ ଅଛନ୍ତି ନା ମହାମାୟା ଶକ୍ତି ଅଛନ୍ତି। ତେଣୁ ମଙ୍ଗଳ ମୂରତି ଶ୍ରୀ ଠାକୁରଙ୍କ ସ୍ମୃତିରେ ଆପଣଙ୍କ ହୃଦୟ ବିଗଳିତ ହଉ। ପ୍ରଭୁ ମହାବୀର ଆପଣଙ୍କର ମଙ୍ଗଳ କରନ୍ତୁ। ଏବଂ ମହାବୀରଙ୍କର ମହିମାର ଯେଉଁ ପରମ ତତ୍ତ୍ୱ ରହିଛି ହନୁମାନ ଚାଳିଶାରେ, ସେ ହନୁମାନ ଚାଳିଶା ସମ୍ପର୍କରେ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବା। ତେବେ ରହୁଛି। ଜୟ ଜଗନ୍ନାଥ, ଜୟ ମହାବୀର।